ভাবরে ভাবরে ভাগবত Associate sponsor Sai Health Science College re padhiba o sabhinku swasthya seva jogai dab NBFC ICL Fincorp Limited Om Namo Bhagavate Vasudevaya Om Namo Bhagavate Gurudevaya Om Namo Bhagavate Shishu Anantaya Krishnaya Vasudevaya Devaki Nandanaya cha Nanda Gopa Kumaraya Govindaya Namo Namo He Gopalaka He Kurpajala Nidhe He Sindhu Kanyapate He Kansantaka He Gajendra Karuna Parino hi Madhava He Ramanuja He Jagatraya Guru He Pundarikakshama He Gopijana Natha Palaya Param Janaminatvam Mina Govinda Jai Jai Gopala Jai Jai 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 Radha Ramana Hari Govinda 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 Jai Jai Govinda Jai Jai Gopal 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 Jai Jai Radha Ramana Hari Govinda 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 Jai Jai Govinda Jai Jai Gopal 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 Jai Jai परमाराध्य परम प्रेममय चिन्मय चिदिगन चिदानंद रूपी प्रातस्मरणीय मोर गुरुदेव मोर हृदयाधीशर ठाकुर विश्वप्रेम वलयंकर अभयचरणार विन्द्रे सेवक विनम्र प्रणाम निवेदन करि समस्त सद्गुरुदेव मानंकु हे सेवक मो गुरुदेवंग स्वरूप प्रणाम निवेदन करुचि समस्ते संसार को आसी भल कथा कही आम जीवन गढ़ापी कथा ही कही तेणु प्रिय सज्जन आम समस्त गुरु मान प्रणाम करवा जो अनंत सामर्थ्यर अधिकारी जगतर नाथ जगन्नाथ को अनंत स्वरूप ए सेवक प्रणाम निवेदन करगणित श्रोताबंधु मानू भगवत पिपास मानू समस्त ज्ञानी गुणी मानू सेवक पुत्रव आपणकर छोटिया पुटी भाई आपण मानक प्रणाम निवेदन करुच्चे भावरे भागवत आम श्रवण करुचे अच्युतानंद दास कहते भागवत सिना आम पढ़ुचे कि गोटे कथा आम बुझा पड़ो से कथा यदि न बुझाना ये भावरे भागवत आम कहीं आलोचना दे श्रीमद भागवत श्रीमद भागवत भार हो कौन भार हो भविष्य भविष्य भार हो ज्ञान भविष्य ज्ञान भार हो कौन भविष्य भार भविष्य गला गत मान अतीत जहाँ जा गत भाग बर हूँ बर्तमान तर हूँ तत्व माने भविष्य अतीत बर्तमान तत्व हूँ भागवत ये आम जीवन भविष्य को आमर अतीत को आमर वर्तमान को पुण्यमय करने आम शुणा कौन ना भागवत तेणु प्रिय सज्जन ये हूँ बास्तव में जीवन तत्व जहाँ नाम हूँ भागवत पुणी आम कौन दे ना भावरे भागवत जीवन यदि भाव ना केमी हे अच्युतानंद खाली मालिका कह अच्युतानंद कौन कहते आम देखापी पड़ा ना कौन कहना ना गीता भागवत पुराण चारिवेद पढ़िली तो बिनु मोते गति नाही तीर्थ व्रत बुझिली गोविंद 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 अजराधे गोविंद
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ମନେ ରଖିବେ ପଦଟିକୁ ମାନେ ପଦଟି ସୁନ୍ଦରିଆ ପଦ ଏ କଥାକୁ ଆମେ ଜାଣିବା ନା ଆମେ ଖାଲି ଜାଣିବା ହେଇ ରୋଗ ହେଇଗଲା ଇରେ ରୋଗ ନ ହବ କେମିତି ତାର ନିରାକରଣ ଚିନ୍ତା କରିବା ନା ଆଉ ମହାପୁରୁଷମାନେ ଚିନ୍ତା ନିରାକରଣ କ'ଣ ସେ କହିଛନ୍ତି ସେଇ ନିରାକରଣଟାକୁ ଆମେ ଗ୍ରହଣ କରିବା ହେଇ ବାତ୍ୟା ହବ ହେଇ କି ଗେଟ୍ ଭାଙ୍ଗିଯିବ ସେ ଇଏ ହବ ଇଏ ଯାହା ହବ ତ ହବ ଆମେ କ'ଣ କରିପାରିବା ଯାହା ଆମେ କିଛି ନ କରିପାରିବା ସେ କଥା ଆମେ କାହିଁକି ଶୁଣିବା ଆପଣମାନେ କେବେ ଶୁଣିବେନି କିମ୍ବା ନିଜକୁ ଭୟଭୀତ ହେବେନି ଭଗବାନ ସୃଷ୍ଟିକୁ ଆମକୁ ଆଣିଛନ୍ତି ମୁଁ ଇଏ ମାତୃସ୍ତନରେ କ୍ଷୀର ଭରି ଦେଉଛନ୍ତି ମାତୃ ଗର୍ଭରେ ଆମେ ଥିଲାବେଳେ ମାତୃସ୍ତନରେ କ୍ଷୀର ଭରିଛନ୍ତି ଆମେ ଜନ୍ମ ହେବା ମାତ୍ରକେ ଆମ ପାଇଁ ଖାଦ୍ୟ କ'ଣ ଅଛି ନାହିଁ ଜାଣିନାହାନ୍ତି ଆମ ମାତୃସ୍ତନରେ କ୍ଷୀର ଭରିଛନ୍ତି ଛୁଆଟି କେମିତି ଆରାମସେ ପିଇପାରିବ ଇଏ କଥା ତ ଭଗବାନ ଚିନ୍ତନ କରିଛନ୍ତି କ'ଣ ମା ଗର୍ଭରେ ଯାଇକି ମା କିମ୍ବା ବାପା କିମ୍ବା ଜେଜ କିମ୍ବା ଅଜା କିମ୍ବା କୁଡ଼ି କିମ୍ବା କିଏ ଯାଇକି କ'ଣ ମାତୃ ଗର୍ଭରେ ବସିକି କିଡ଼ନୀ ଲିଭର ଛୁଆଟିର କ'ଣ ଆଖି ସବୁ ଲଗେଇ ଦେଇଛନ୍ତି କିଏ ଲଗେଇଛନ୍ତି ଆପଣ ଜାଣିଛନ୍ତି କେହି ଲଗେଇ ନାହାନ୍ତି ଲଗେଇଛନ୍ତି କିଏ ତାଙ୍କୁ କେହି ଦେଖୁନାହାନ୍ତି ସିଏ ସମସ୍ତଙ୍କୁ ଦେଖୁଛନ୍ତି ଦେଖିବା ଲୋକ ହେଉଛନ୍ତି ଆମେ ଆମେ ସମସ୍ତେ ଦେଖିବା କେମିତି ଦେଖିବା ସେ କଥା ସେ ଅଚ୍ୟୁତ ଆନନ୍ଦ ଦାସ କହିଛନ୍ତି ତମେ ଦେଖିପାରିବ ଭକ୍ତମାନେ ଦେଖିପାରିବେ କାହିଁକି ଦେଖିପାରିବେ ଭାବ ମାଧ୍ୟମରେ ଦେଖିପାରିବେ ଭାବକୁ ନିକଟ ଅଭାବକୁ ଦୂର ଜୀବନରେ ଯଦି ଭାବକୁ ଆପଣ ଦୂର କରିଦେଇଛନ୍ତି ତାହେଲେ କିଛି ହେବ ନାହିଁ ତେଣୁକରି ସିଏ କ'ଣ କହୁଛନ୍ତି କ'ଣ ହେଲା କ'ଣ ହବ ସେଇ କଥାକୁ ଛାଡ଼ିଦିଅ କ'ଣ ନହବ କ'ଣ କଲେ କ'ଣ କରିବା ଦ୍ୱାରା ଭବିଷ୍ୟତରେ ତାହା ନହବ ତାକୁ ଆମେ ଚିନ୍ତା କରିବା ଦରକାର ଆପଣଙ୍କ ପାଖରେ ସେହି ସାମର୍ଥ୍ୟ ଅଛି ଆପଣଙ୍କ ପାଖରେ ସେହି ଚିନ୍ତାଧାରା ଅଛି ଆପଣ ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି ଆପଣଙ୍କ ଘର ଗୋଟେ ଗୋଟେ ମନ୍ଦିର ଆପଣମାନେ ଓଡ଼ିଶାର ଚାରିଆଡ଼େ ବୁଲି ଆସନ୍ତୁ ଯେଉଁଠି ବୁଲି ଆସନ୍ତୁ ସମସ୍ତଙ୍କ ଘର ଗୋଟେ ଠାକୁର ଘର ଅଛି ଠାକୁର ଘରେ ଟିକେ ଦୀପ ଟିକେ ସନ୍ଧ୍ୟାବେଳେ ଜାଳନ୍ତି ମାନେ କ'ଣ ଠାକୁର ଘର ମାନେ ମନ୍ଦିର ଆମ ଘରେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ମନ୍ଦିର ଅଛି ଆପଣଙ୍କ ପ୍ରତିଟି ପରିବାର ହେଉଛନ୍ତି ମନ୍ଦିର ସେଇଥିପାଇଁ ବିଶ୍ୱପ୍ରେମୀ ଭଳିଆ ମୋର ଗୁରୁଦେବ ଗୋଟିଏ କଥା କୁହନ୍ତି କ'ଣ ନା ତୁମେ କେଉଁ ମନ୍ଦିର ଗଢ଼ୁଛ ତୁମ ପରିବାରର ମନ୍ଦିରକୁ ଗଢ଼ ତୁମେ କେଉଁ କୈଳାସ ପର୍ବତ ଖୋଜୁଛ ତୁମେ ନିଜ ପରିବେଶକୁ କୈଳାସ କରିଦିଅ ତେବେ ତୁମେ ବାସ୍ତବରେ ଜୀବନରେ ଉପଲବ୍ଧି କରିବ ସେଇଥିପାଇଁ ଅଚ୍ୟୁତ ଆନନ୍ଦ ଦାସ କହିଲେ କ'ଣ କହିଲେ ନା ଗୀତା ଭାଗବତ ପୁରାଣ ଚାରି ବେଦ ପଢ଼ିଲି ଗୋବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି ଗୋବିନ୍ଦ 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 ରାଧେ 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 ଗୋବିନ୍ଦ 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 ରାଧେ ଗୋବିନ୍ଦ ଇଏ ଗୀତା ଭାଗବତ ପୁରାଣ ଚାରି ବେଦ ପଢ଼ିଲି ଇଏ ସବୁ ବେଦ ପଢ଼ାଇଲେ ପଢ଼ା ଚାଲିଲା ଇଏ ବେଦ ପଢ଼ିଲେ କ'ଣ ହବ ଯଦି ଆମ ଭିତରେ ତାଙ୍କ ପ୍ରତି ଭଲ ପାଇବା ବଢ଼ୁନାହିଁ ଏଇ ଯଦି ଆମର ତାଙ୍କ ପ୍ରତି ମାନେ ବ୍ୟାକୁଳତା ବଢ଼ୁନାହିଁ ତାହେଲେ କିଛି ହବନି ସେଇଥିପାଇଁ କ'ଣ କହୁଛନ୍ତି ଆମକୁ ବୁଝିବା ପାଇଁ ପଡ଼ିବ ଯେତେବେଳେ ଶୁକଦେବ ଆଜି ଭାଗବତ ଶୁକଦେବ ବ୍ରହ୍ମବେତା ବ୍ୟାସଦେବଙ୍କର ନନ୍ଦନ ଭାଗବତ ପଢ଼ୁଛନ୍ତି ଆଗରେ ବସିଛନ୍ତି ପରିଗୀତ କହୁଛନ୍ତି ହେ ପରିଗୀତ ତୁମେ ଭୟ କରୁଛ ତୁମେ ଭୟ କରିବାର କାରଣ କ'ଣ ନା ତୁମର ଭବିଷ୍ୟତରେ ମୃତ୍ୟୁ ଅଛି ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି ଆରେ ମୋ ପାଇଁ ବି ମୃତ୍ୟୁ ଅଛି କିନ୍ତୁ ମୁଁ ଡରୁନି ତୁ କାହିଁ ଡରୁଛୁ ନା ତୁ ଜାଣିସାରିଲୁଣି ଆଉ ପାଞ୍ଚ ଦିନ ପରେ ମାନେ ତୋ ସାତ ଦିନ ପରେ ମାନେ ସାତ ଦିନ ଭିତରେ ମୃତ୍ୟୁ ଯଦି କନଫର୍ମ ଜୀବନରେ ଯଦି ତୁମ ସାତ ଦିନ ଭିତରେ ମାନେ ମରିବାଟା ସୁନିଶ୍ଚିତ ହେଲା ସେତେବେଳେ ତୁମେ କ'ଣ କରିବ ନା ଗୁରୁଙ୍କ ପାଖରେ ଆସି ଶରଣ ପଡ଼ିଯିବ ମନ୍ଦିରକୁ ଯିବ ମୁଁ ଛଅଟା ଖଣ୍ଡେ ଛେଳି ମାନେ ମାନେ ବୋଦା ବଳି ପକେଇଦେବି ହେଇ ମୁଁ ଏତେ ନଡ଼ିଆ ପିଟିଦେବି ତାରିଣୀଙ୍କ ପାଖରେ ଏଇ ଜଗନ୍ନାଥଙ୍କ ପାଖରେ ପତିତ ଭବନ ନେତ ଲଗେଇଦେବି ତା ପୂର୍ବରୁ ଆମେ କେତେବେଳେ ଠାକୁରଙ୍କ କଥା ଚିନ୍ତା କରୁନେ କେତେବେଳେ ଚିନ୍ତା କରୁଛେ ସେତେବେଳେ ଆମେ ଚିନ୍ତା କରୁଛେ କନଫର୍ମ ହେଇଯାଉଛି ଇଏ ପାଞ୍ଚ ଦିନ ପରେ କି ସାତ ଦିନ କି ଦଶ ଦିନ ପରେ ମୃତ୍ୟୁ ଘଟିବ ଏଇ ତା'ର ରୋଗ ହେଇଯାଇଛି ହେଇ ଇଏ ହେଇଯାଇଛି ଯେତେବେଳେ ଜାଣୁଛେ ଆରେ ଏଇ ରୋଗଟା ଖର୍ଚ୍ଚ କରିବା ପାଇଁ ହେଲେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଏଇ କିଡ଼ନୀଟା ଲାଗିବା ପାଇଁ ହେଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ସେତେବେଳେ ଦେଖିବୁ ଏତେ ଟଙ୍କା ଖର୍ଚ୍ଚ ହେଇଯିବ ଆରେ ମୁଁ ଏଇ ଟଙ୍କା ରୋଜଗାର କରିବା ପାଇଁ ମୁଁ କେତେ ଜଣଙ୍କର ବେକ ଜିବିଛି କିନ୍ତୁ ଏଇ ଟଙ୍କା ରୋଜଗାର ଆମେ କେତେ କଷ୍ଟ କରିଛି ଜୀବନରେ ରୋଗ ଆସିବ ମୋତେ ଆସିବ ଆପଣଙ୍କୁ ଆସିବ ଆମ ସମସ୍ତଙ୍କୁ ଆସିବ କିନ୍ତୁ ଏ ସେବକ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇଥିପାଇଁ କହୁଛି ଆମକୁ ତ ରୋଗ ଆସୁଛି ଆସିବ ତାହେଲେ ଆମେ ତା ପୂର୍ବରୁ କାହିଁକି ଭଗବାନ ଡାକିବା ଡାକୁଡ଼ାକୁ ଯଦି ରୋଗ ଆସିଗଲା ଆମେ ଚିନ୍ତା କରିବା ପ୍ରଭୁ ମୁଁ ଡାକୁଥିଲି ମୋର ଦୁଃଖ ନଥିଲା ଡାକୁଥିଲି ଆଜି ଦୁଃଖ ଆସିଗଲା ମୁଁ ଡାକିଦେଲି ତଥାପି ତୁମେ ଡାକୁ ତୁମେ ଯଦି ନ ଶୁଣିବ ତାହେଲେ ମୁଁ କ'ଣ କରିବି ଡାକ କାହିଁ ଶୁଣିବେନି ନିଶ୍ଚିତ ଭାବରେ ଡାକ ଶୁଣିବେ ସେ ଭକ୍ତ ଦିନ ବାନ୍ଧବ ଦିନବସ୍ତୁ କ'ଣ କରୁଣାର ଅବତାର ସିଏ କାହିଁକି ନ ଶୁଣିବେ ସେଇଥିପାଇଁ କହୁଛନ୍ତି ଶୁକଦେବ ଗୁରୁ ଶୁକଦେବ ତାଙ୍କ ପାଖରେ ଶିଷ୍ୟ ବସିଛନ୍ତି କିଏ ନା ସିଏ ହେଉଛନ୍ତି ପରିଗୀତ ଏ ପରିଗୀତ ତୁମେ ଭୟ କରୁଛ ମୁଁ ଜାଣିଛି ତୁମେ ଭୟ କରିବାର
कारण अच्छी से कारणटा कौन ना मृत्यु। तुम्हें गोटे कथा जाणी था तुम्हें भावुच कि मु शास्त्र बेता कहीदेवी जे गीता भागवत पुराण चारि वेद पढ़िली मु चारि वेद पढ़ी सबु कथा पढ़ी किंतु गोटे कथा मु सार निर्जास पाई मो पिता हूँ व्यासदेवपरा अष्टादश पुराण जी लिखिंट मु पढ़ी मु जानी आलोड़यम सर्वशास्त्राणी विचार्यत पुनः पुनः इदमेकं सुनिस्पर्णं ध्यायो नारायण हरि। आलोड़यम सर्वशास्त्राणी मु सबु शास्त्र को आलोड़न करी विचार्यत पुनः पुनः पुणे आउ थे मो मन भितर मु विचार कर सब पढ़ला परे इदमेकं सुनिस्पर्णं ध्यायो नारायण हरि। मु सारांश गोटे कथा पाइली ध्यायो नारायण हरि गोटे कथा मु कन्फर्म हो जाइछि मो मन भितर ध्यान कर तुम मन को तांको पाखरे निवेश कर तांको पाखरे दि निवेशन कर जे किछि नाही केमिति मन को निवेश करिवो परिगीत प्रथम भेट ये कथा ये गुरु ग्रहण करिछ त गुरु ग्रहण करिनियो काहेकि अच्युतानंद दास एठी मध्य पदटिए कहिछन्ति गुरु शब्द कृष्ण ब्रह्म ज्ञान सुनी कहिले कर्ण सत्य शांति दया क्षमा को हेतु चैतन गोविंद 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 भज राधे गोविंद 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 भज राधे गोविंद। गुरु शब्द कर्ण ब्रह्म ज्ञान सुनी कहिले कर्ण सत्य शांति दया क्षमा को हेतु चैतन मन हे चैतन्य मन तुम्हें कौन करिवो ना ये सत्य शांति दया क्षमा द्वारा ये गुरु को तुम्हें धर गुरु शब्द को कर्ण गोचर से थे पुराओ जो कर्ण मंत्र गुरु दीक्षा नि मंत्र को तुम्हें नियो नचे तुम जीवन वृथा हो भागवत कहले कहीं वृथा हो वृथा हेनी वृथा न होगापी पूरा जगन्नाथ दास भागवत लिखले व्यासदेव संस्कृत भागवत लिखले ओडिया जगन्नाथ दास पुणी भागवत लिखले ना तुमको निश्चित भाव बंचार अच्छी तुमको जीवन संग्राम करार अच्छी तुमको भगवत पिपास होवार अच्छी भागवत कथा श्रवण करार अच्छी से तुम्हें कौन कर भागवत कहते सुंदर भाव मायारे खेल जगते जन्म कर्मादि प्राणी हिते ये मायार संसार रे जगत भ्रमुची ये मायार संसार रे भ्रमुला बेले ये संसार रे सबु से भगवान कौन कहते समस्त प्राणी हृदगते साक्षी रूपरे थाए नीते गोविंद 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 अनुगणुछि मकरंद मायारे खेलई जगते जन्म कर्मादि प्राणी हिते गोविंद राधे गोविंद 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 राधे राधे अदुगड़ुछि मकरंद तामाया चेष्टा जीव पक्षे अनुग्रह रूप प्रत्यक्षे गोविंद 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 अदुगड़ुछि मकरंद सृष्टि तिथि लय कारण जीवर मुख्यर निदान गोविंद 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 अनुगड़ुछि मकरंद ओ प्रभु करुणार निदान से कौन कहते तुम्हें जान प्रभु कहते जे मु सृष्टि स्थितिर कारण जन्मादिर सी हूँ कारण परीक्षित बुझे दूसरी सुखदेव गुरु आज बुझुच्च शिष्य को आज शिष्य आ खाली सी कौन गुरु ग्रहण कर जीवन बुझापाई पर गुरु ग्रहण कर भगवान से कहते कौन ना संकल्प मात्रे भूमि भार हरणे सामर्थ्य गोविंद गोविंद गोविंद
ପାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ ଗୋବିନ୍ଦ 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 ଗଡ଼ୁଛି ମକର ଭକ୍ତ ପାଇଁ ଭକ୍ତମାନଙ୍କ ପାଇଁ ସେ କରୁଣାର ନିଧାନ ସିଏ ଜଗତରେ କ'ଣ କହୁଛନ୍ତି ତଥାପି ଭକ୍ତଙ୍କର ହେଇତେ ସିଏ ଅଜନୀ ସମୁତା ସିଏ ଜନ୍ମ ହେବାର ତାଙ୍କର ଆବଶ୍ୟକ ନାହିଁ ସିଏ କାହିଁ ଜନ୍ମ ସୃଷ୍ଟି ବା ତିଆରି କଲେ ସିଏ କାହିଁକି ଜନ୍ମ ହେବେ ତଥାପି ଭକ୍ତର ପାଇଁ ଭକ୍ତ ପାଇଁ ନିଜେ ସେ ଭକ୍ତ ପାଇଁ ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ ଭକ୍ତର ହିତ ପାଇଁ ଭଗବାନ ଜନ୍ମଗ୍ରହଣ କରୁଛନ୍ତି ତେଣୁ ପ୍ରିୟ ସଜ୍ଜନ ଆପଣମାନେ ମଧ୍ୟ ସକାଳ 6 ଘଟିକାରେ ଭାଗବତ ଶ୍ରବଣ କରୁଛନ୍ତି ଭାବରେ ଭାଗବତ ତେଣୁ ଏଇ କଥାକୁ ଶୁଣନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ବାଣ୍ଟନ୍ତୁ କାହିଁକି ନା ହରି ନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁର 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 ଆଉ ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର ଆଉ ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର ଆଉ ନିଅରେ ନିଅରେ ଭାଇ ନିଅରେ ନିଅରେ ଭାଇ ଆଉ ବାଣ୍ଟି କାଣ୍ଟି ଖୁଅ ଭାଇ ନିଅରେ ନିଅରେ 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 ହରି ବୋଲ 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 ଜୀବନରେ ପରିବାର ଭିତରେ ଜୀବନରେ ଆମ ଜୀବନରେ ଆମ ପରିବାର ଭିତରେ ଆମେ ସତସଙ୍ଗ କରିବା ଆମ ପରିବାରକୁ ଆମେ ସତସଙ୍ଗର କ୍ଷେତ୍ର କରିଦେବା ଆମେ ଆମେ ଆମ ପରିବାରକୁ ଆମେ ମଠ କରିଦେବା ଆମ ପରିବାରକୁ ଆମେ ଆଶ୍ରମ କରିଦେବା ଗୃହସ୍ଥଠାରୁ ବଡ଼ ଆଶ୍ରମ ଆଉ କେଉଁଠି ନାହିଁ ଏ ସଂସାରରେ ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ବାରମ୍ବାର ଗୋଟିଏ କଥା କୁହନ୍ତି ତମେ ତମ ପରିବାରରୁ ସକାଳୁ ଉଠିଲା ମାତ୍ରେ ଭାଗବତ ପଢ଼ ଉଠିଲା ମାତ୍ରେ ଗୀତା ପଢ଼ ତୁମେ ସମୟ ମିଳୁଛି ମାନେ ତୁମେ ଟିକେ ପରିବାରର ଏକା ସାଙ୍ଗରେ ବସିକି ସପ୍ତାହରେ ଥରଟିଏ ମଧ୍ୟ ଏକା ସାଙ୍ଗରେ ବସିକି ଟିକେ ପ୍ରାର୍ଥନା କର ଯଦି ଆମେ ଅନଲାଇନ୍ରେ ବସିକି ଟିକେ ଆମେ କନଫରେନ୍ସ କରିକି ଯଦି ଆମେ ମିଟିଂ କରିପାରୁଛେ ତାହେଲେ ଆମେ ଯିଏ ଯେଉଁଠି ଥାଉନା କାହିଁକି ସେହି ସମୟରେ ଗୋଟେ ସମୟ ରଖିବା ଅନଲାଇନ୍ରେ କନଫରେନ୍ସ କରି ଆମେ ଯିଏ ଯେଉଁଠି ବସିଥାନା କାହିଁକି ବସିକି ଆମେ ପ୍ରାର୍ଥନା ଟିକେ କରିବା ଏକା ସାଙ୍ଗରେ ବସିକି ଟିକେ ପ୍ରାର୍ଥନା କରନ୍ତୁ ଏକା ସାଙ୍ଗରେ ବସିକି ଟିକେ ଭଜନ କୀର୍ତ୍ତନ କରନ୍ତୁ ଆନନ୍ଦ କରନ୍ତୁ ଆନନ୍ଦରେ ଆଗରୁ ଗାଁମାନଙ୍କର କ'ଣ ହେଉଥିଲା ଆପଣମାନେ ଜାଣିଥିବେ ଗାଁମାନଙ୍କର କ'ଣ ହୁଏ ନା ସନ୍ଧ୍ୟା ହେବ ମାନେ ଦିନସାରା ବିଲରେ କାମ କରିଥିବେ ଯିଏ ଯେଉଁଠି କାମ କରିଥିବେ ଆସିବେ ସନ୍ଧ୍ୟାବେଳେ ଟିକେ କିଏ ଖଞ୍ଜଣି ଟିକେ ଧରିଦେବେ କିଏ ଟିକେ ଗିନି ଧରିଦେବେ କିଏ କଂସାଳ ଧରିଦେବେ ମୃଦଙ୍ଗ ଧରିଦେବେ ବା ଚାଲିଲା ତାଙ୍କର ଭଜନ ଚାଲିବ ଏଇ ଭଜନରେ ଏଇ କଳାରେ ଏଇ ସଙ୍ଗୀତରେ ଏଇଥିରେ ସେ ପ୍ରେମ ହେଇଯାଉଥିଲେ ଆନନ୍ଦ ହେଇଯାଉଥିଲେ ଆନନ୍ଦରେ ମଜି ଯାଉଥିଲେ ଏମିତି ଆନନ୍ଦରେ ମଜି ଯାଉଥିଲେ ଯେ ସେମାନଙ୍କୁ ରୋଗ ବୈରାଗ୍ୟ ମଧ୍ୟ ନଥିଲା ଅଶାନ୍ତି ନଥିଲା ତାଙ୍କ ମନ ଭିତରେ ସେଇଭଳି ଭାବନା ପଶୁନଥିଲା ସେମାନେ ଆନନ୍ଦରେ ମଜି ଯାଉଥିଲେ ତେଣୁ ଆଜିର ସମାଜରେ ଆଜିର ବର୍ତ୍ତମାନ ସମୟରେ ସନ୍ଧ୍ୟାବେଳେ ଆମେ ଆଉ ସେଇଭଳି କଥା କରୁନେ ଭଜନ କୀର୍ତ୍ତନ ଟିକେ କରୁନେ ପ୍ରାର୍ଥନା ଟିକେ କରୁନେ କିନ୍ତୁ ଭାଗବତ କ'ଣ କହୁଛନ୍ତି ତାଙ୍କର ଜନ୍ମ ହେବାର ଆବଶ୍ୟକ ନାହିଁ ତଥାପି ସିଏ ଆମ ପାଇଁ ଜନ୍ମ ହେଉଛନ୍ତି କିନ୍ତୁ ଆମେ କ'ଣ କରୁଛେ ସେଇ ତାଙ୍କ କଥାକୁ ବାଣ୍ଟୁଛେ କି ବାଣ୍ଟରେ ବାଣ୍ଟରେ ଭାଇ ବାଣ୍ଟି ଯାଅ ସେହି କଥାକୁ ବାଣ୍ଟି ଯାଅ ତାକୁ ତାକୁ ଦେଖୁ ସମସ୍ତଙ୍କୁ ବାଣ୍ଟି ଦିଅ ବାଣ୍ଟି ଦେଖି ସେ ପ୍ରେମର କଥାକୁ ସେଇ ନା ମୋର କଥାକୁ ବାଣ୍ଟି ଦିଅ ଆନନ୍ଦ ଆନନ୍ଦ ଆନନ୍ଦକୁ ବାଣ୍ଟ ନା କଳି ଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଇଏ କଳି ଯୁଗରେ ଭକ୍ତ ଯେତେ ଇଏ କଳି ଯୁଗରେ କଳି ଯୁଗର କଥା କହିଛନ୍ତି କ'ଣ କହିଲେ ନା କଳି ଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ ଗୋବିନ୍ଦ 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 ପଦୁ ଆନନ୍ଦ ଆଉ ଯଶ ସ୍ମରଣେ ତମ ଧ୍ୱଂସ ସକଳ ଶୋକ ହୁଏ ନାଶ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ये ଦଶ ସ୍ମରଣେ ତାଙ୍କ ଦଶକୁ ତମେ ସ୍ମରଣ କର ମୋ ପ୍ରଭୁ ଏହା କରିଥିଲେ ମୋ ଗୁରୁଦେବ ଏହା କରୁଥିଲେ ତାଙ୍କ ଦଶ ସ୍ମରଣ କରିବା ଦ୍ୱାରା ତମ ଧନୁଷ ହୋଇଯାଏ ସକଳ ଶୋକ ନାଶ ହୋଇଯାଏ ସେ ଭାଗବତ କହୁଛନ୍ତି ଏ ସେବକ କହୁନି ଏ ସେବକ କହିବାର କି ସାମର୍ଥ୍ୟ ନାହିଁ ତାଙ୍କ କଥା କହୁଛି ଦଶ ସ୍ମରଣେ ତମ ଧନୁଷ ସକଳ ଶୋକ ହୁଏ ନାଶ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶ୍ରେଷ୍ଠ ପବିତ୍ର ତୀର୍ଥ ବ୍ରତ ସାଧୁ ଜନଙ୍କ କର୍ଣ୍ଣାମୃତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶ୍ରୋତଞ୍ଜଳି ପଥେ ପାନ କରେ ଯେ ଏକ ବାରେ ଜନ ଗୋବିନ୍ଦ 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 ରାଧେ ରାଧେ ଗୁରୁ ସୁନ୍ଦୟ ଆଦି ବଂଶ ଆଦରେ ଗାଉଛନ୍ତି ତାଜସ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଜୀବନରେ କିଛି ସମୟ ମିଳୁଛି ତାଙ୍କ ଦଶ ଗାଅ ତାଙ୍କ କଥାମୃତ ଗାଇଦିଅ ତାଙ୍କ କଥାମୃତରେ ଆଲୋଚନା କରିଦିଅ ବିଭୋର ହେଇଯାଅ ଆନନ୍ଦ ହେଇଯାଅ ଆନନ୍ଦ ହେଇଯାଅ ସମସ୍ତେ ଆପଣଙ୍କୁ କହିବେ ଆରେ ଇଏ କ'ଣ ଆନନ୍ଦ ହେଉଛନ୍ତି ଇଙ୍କର ବୋଧେ କିଛି କାମ ନାହିଁ ମୋର ବହୁତ ବି ଜଞ୍ଜାଳ ଅଛି ଆମର ବି ବହୁତ ଜଞ୍ଜାଳ ଅଛି କାହାର ସଂସାର କି ବିନା ଜଞ୍ଜାଳରେ କିଏ ବଞ୍ଚିନି କି ବିନା କର୍ମରେ କିଏ ବଞ୍ଚିନି କର୍ମ କରିବାକୁ ପଡ଼ିବ ଆଶ୍ରମରେ ଆପଣ ଯିବେ ଦେଖିବେ ସକାଳରୁ ରାତି ପର୍ଯ୍ୟନ୍ତ ରାତି 12 ପର୍ଯ୍ୟନ୍ତ କର୍ମ ଅଛି କର୍ମ କରି କରି କେଉଁଠି ଲୋକ ଆସିବେ କି କାମ କେତେ କେତେ କାମ ଅଛି କର୍ମ ବିନା କର୍ମରେ କେହି ବଞ୍ଚିନାହାନ୍ତି ଗୋଟେ କୁକୁରଟିଏ ସାଧାରଣ କୁକୁରଟିଏ ଆପଣ ତା ପାଟିରେ କ'ଣ ଖାଇବା ପାଇଁ ଦେଇଦେଉଛନ୍ତି କୁକୁରଟି ତ କିଛି କର୍ମ ସିଏ ଖାଦ୍ୟର ଅନ୍ୱେଷଣରେ ବୁଲୁଛି ହଉ ଦେଶୀ ବିଦେଶୀ କୁକୁର କିଏ ଘରେ ଆଣି ରଖିଥିବେ ତାଙ୍କୁ ଖାଇବା ପାଇଁ ଦେଉଥିବେ କିନ୍ତୁ ଦେଶୀ କୁକୁର ଦେଖନ୍ତୁ ବିନା କର୍ମରେ ବିନା ପରିଶ୍ରମରେ କାହାକୁ ମଧ୍ୟ ଖାଇବାକୁ ଏ ସଂସାରରେ ମିଳେନି ତେଣୁ ଆପଣମାନେ ଭାବୁଥିବେ ଏ ଆନନ୍ଦ କେମିତି ମିଳେ ଏ ଆନନ୍ଦ ଏ ସେବକ ପାଖରେ ନାହିଁ ଏ ସେବକ ପାଖରେ ଆପଣଙ୍କୁ ଦେଇଦେବ ଏଇ ଆନନ୍ଦ ଏ ଭାଗବତ ବାଙ୍ଗମୟଙ୍କ ମୃତ୍ୟୁ ଭିତରେ ଆପଣଙ୍କ ଘର ଭିତରେ ଯେଉଁ ଭାଗବତ ଅଛି ଯଦି ବି ନାହିଁ ଆପଣ ଗୋଟେ କିଣି ଆଣନ୍ତୁ ଯଦି ଆପଣ କିଣି ନପାରିବେ ଏ ସେବକୁ ଆପଣଙ୍କ ପାଖକୁ ପଠାଇବ କାହିଁକିନା ଆପଣଙ୍କ ଭାଗବତ ପଢ଼ିବା ଦରକାର ଆଉ ଏ ଆଗାମୀ ଭବିଷ୍ୟତ ଯୁବପିଢ଼ିମାନଙ୍କୁ ଭାଗବତ ପ୍ରତି ପ୍ରେମର ଉଜ୍ଜୀବିତ କରିବା ଦରକାର ଅଛି ନିଶ୍ଚିତ ଅଛି ୟା ପରେ ପରେ ଭଗବାନ କୃଷ୍ଣ ଜନ୍ମ ହେବେ ଆମେ ଶୁଣିବା ଆସନ୍ତାକାଲି ସକାଳ 6 ଘଟିକାରେ ସମୟ କାହାକୁ ଅପେକ୍ଷା କରିନି କ'ଣ ଶୁଣିବା ସେହି ଭାବରେ ଭାଗବତ କଥା ଶୁଣିବା କାହିଁକି ଶୁଣିବା ନା ଯଶ ସ୍ମରଣେ ତମ ଧନୁଷ ସକଳ ଶୋକ ହୁଏ ନାଶ ସକଳ ଶୋକ ଆମର ନାଶ ହୋଇଯିବ ଆମେ ତାଙ୍କର ଯଶ ଗୁଣଗାନ କରିବା ଏଇ କାହା ଆଜି କାହାର ଯଶ ଗୁଣଗାନ କରୁଥିବେ ଦେଖିବେ କାଲି ପୁଣି କାହାର ବିରୋଧରେ କରିବେ ଇରେ କାହା ଗୁଣ କାହିଁକି ଆଇବା କାହା ବିରୋଧରେ କାହିଁକି ଆଇବା ନିଶ୍ଚିତ ମାନେ ତ ପ୍ରଭୁଙ୍କର ଗୁଣଗାନ କରିବା ଆମେ ସେ ଆନନ୍ଦରେ ପ୍ରେମରେ ମଜିବା ତେଣୁ ଭାଗବତ କ'ଣ କହୁଛନ୍ତି ଗୋଟେ କଥା କହିଲେ ତଥାପି ସେମାନଙ୍କ ନେତ୍ର କଦାପି ନୁହେଁ ପରିତୃପ୍ତ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଯେତେ ଦେଖିଲେ ମଧ୍ୟ କୁନ୍ତି ସେଦିନ କହିଥିଲେ କ'ଣ କହିଥିଲେ ଯେତେ ପ୍ରଭୁ ଆପଣଙ୍କୁ ମୁଁ ଦେଖୁଛି ମୋ ମନ ପୁରୀ ମୁଁ ଆପଣଙ୍କୁ ଆହୁରି ଦେଖିବି ଦେଖିବା ପାଇଁ ମନ କରିବି ଆଗାମୀ ଯୁବପିଢ଼ିମାନେ କେମିତି ଏ ଭାଗବତ ପ୍ରତି ଏ ଧର୍ମ ଏ ସଂସ୍କୃତି ଏ ପରମ୍ପରା ପ୍ରତି ନିବିଡ଼ ରହିବେ ଏବଂ ମୋ ଗୁରୁଜନମାନଙ୍କୁ ସେବା କରିବେ ଗୁରୁଜନମାନଙ୍କର ସେବା କରିବେ ପାଦରେ ପାଦ ମିଶାଇ ଚାଲିବେ ସେଇଥିପାଇଁ ଏ ଭାବରେ ଭାଗବତ କଥା ଏ ସେବକ କହୁଛି ସେବକର ପ୍ରତିଟି ମୁହୂର୍ତ୍ତରେ ଏଇ ଯୁବପିଢ଼ିମାନଙ୍କ ପାଇଁ କଥା କହୁଛି ତେଣୁକରି ସେହି ଗୁରୁଙ୍କର ଅଭୟଚରଣରେ ସେବକ ପ୍ରଣାମ ନିବେଦନ କରିବ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବ ଯେମିତି ଏହି ଭାବରେ ଭାଗବତ କଥା ଆସନ୍ତାକାଲି ସକାଳେ ଆମେ ଆରମ୍ଭ କରିବା ସମୟ ହୋଇଗଲାଣି ଏବଂ ଆପଣମାନଙ୍କର ନାମରେ ପ୍ରେମରେ ମଜି ଯାଇକି ଆନନ୍ଦରେ କୁହନ୍ତୁ ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା କୃଷ୍ଣ ନନ୍ଦ ଲାଲା ବାଲ ଗୋପାଳା ଯଶୋଦା ନନ୍ଦନ ମୁରଲୀ ବାଲା ଯଶୋଦା ନନ୍ଦନ ମୁରଲୀ ବାଲା ଯଶୋଦା ନନ୍ଦନ ମୁରଲୀ ବାଲା ଯଶୋଦା ନନ୍ଦନ ମୁରଲୀ ବାଲା
श्री कृष्ण नंद लाल बाल गोपाल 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 रे भगवान